ବିଗତ ଦିନରୁ ଏଇ ଭାଇଙ୍କ ଜରିଆରେ ଏଇ ମକା ଏବଂ ସୂର୍ଯ୍ୟମୁଖୀ ଚାଷ କରିଆସୁଛୁ। ଆଉ ଧାନ ଫସଲ ଅବଶ୍ୟ କରିବା ପାଇଁ ମନ ଥିଲା, ହେଲେ ଲାଭଜନ ସେ ହେଇପାରୁନି। ତେଣୁକରି ଏ ସୂର୍ଯ୍ୟମୁଖୀ ଆଉ ମକା ଏ ବି ଏଇ ଯେଉଁ ଫସଲ କରିବାରୁ ଆମେ ବହୁତ ଉନ୍ନତି ବି ହେଉଛି, ଉନ୍ନତି ହୋଇ ଚାଲିଛୁ। ତେଣୁ ଆଉ ଆପଣ ଯେଉଁ ସରକାରଙ୍କ ମାଧ୍ୟମରେ ଯଦି କିଛି ଯଦି ମିଳନ୍ତା ଆମେ ବି ବିଷୟ କିଛି ଉପକୃତ। ସରକାର ଯଦି କିଛି ସାହାଯ୍ୟ ସହାୟତା କରିବେ ଆମେ ଚାଷ ପାଇଁ ଆହୁରି ଆଗାମୀ ଦିନ ପାଇଁ ବର୍ଷେ ବର୍ଷ କିଛି ଆମେ ବଢ଼ାଉଥିବୁ ନା, ସେଟା ଲାଭଜନକ ଫସଲ। 15 ବର୍ଷ ଖଣ୍ଡେ ହେବ ମକା ଚାଷ, ମିଠା ମକା ସୁଇଟ୍ କର୍ଣ୍ଣ ଯେଉଁଟାକ ସେଇଟାକୁ ମୁଁ କରୁଛି। ବିଗତ 15 ବର୍ଷ ହେବ ଜଣେ ସାଇଣ୍ଟିଷ୍ଟ ୟୁଟିର ଦେବରାଜ ଲେଙ୍କା ସେ ଦେଇଥିଲେ ପ୍ରଥମ ସୁଇଟ୍ କର୍ଣ୍ଣ ମଞ୍ଜି, ତାକୁ ମୁଁ ଟ୍ରାଏଲ୍ ବେସିସ୍ରେ କରିଥିଲି, ସକ୍ସେସ୍ ହେଲି। ତାପରେ ସେବେଠାରୁ ଏ ପର୍ଯ୍ୟନ୍ତ ମୋର କଣ୍ଟିନ୍ୟୁ କରୁଛି, 2 ଏକର, 3 ଏକର, 1.5 ଏକର, ଏଇଭଳି ପ୍ରତିବର୍ଷ କରିବାଟା ହେଉଛି ଥୟ। ତା'ର ଲାଭଟା ହେଉଛି ଏଇଆ, ମକା ଗୋଟେ ଲାଭଜନକ ଫସଲ, ତା'ର ଗୋଟାଏ ଏକରରେ 18 ରୁ 20 ହଜାର ଗଛ ରହିବ। ଯଦି ଗଛ ଗୋଟାକ 5 ଟଙ୍କା ବିକ୍ରି କରାଯାଏ ଏକର ପ୍ରତି 20 ହଜାର 20-50 100,000 ଟଙ୍କା ଆପଣଙ୍କର ନେଟ୍ ପ୍ରଫିଟ୍, ଖର୍ଚ୍ଚ ସାର ଔଷଧ ଚାଷ ଏଇ ଗୋଟେ ଆନୁଷଙ୍ଗିକ ଖର୍ଚ୍ଚ, ଆଉ ଅଧିକା କିଛି ଖର୍ଚ୍ଚ ନାହିଁ। କେବଳ ତା'ର ଯତ୍ନ ନେବା କରିବା ହେଉଛି ବଡ଼ କଥା। ସୂର୍ଯ୍ୟମୁଖୀ ତେଲର ଯେଉଁ ଦାମ, ତେଲର ଯେଉଁ ଅପମିଶ୍ରଣ, ସେଥିପାଇଁ ଆମେ ଆମର ସୂର୍ଯ୍ୟମୁଖୀ କରୁ। ସେଇ 15 ବର୍ଷ ଖଣ୍ଡେ ହେବ ସୂର୍ଯ୍ୟମୁଖୀ ଆମର କରୁଛୁ। ଆମ ଘରର ରିକ୍ୱାରମେଣ୍ଟ ପାଇଁ ଯେତିକି ଦରକାର ସେ ତେଲ ହୋଇଗଲେ ଆମର ତେଲ କିଣିବା ପାଇଁ ପଡ଼େ ନାହିଁ କି ଅପମିଶ୍ରଣର ଶିକାର ଆମେ ହେଉନା। ଯୁବପିଢ଼ିକି ମେସେଜ୍ ଦେବା ପାଇଁ ଗୋଟିଏ ବଡ଼ କଥା ହେଉଛି, ସମସ୍ତଙ୍କର ଅଳ୍ପ ବହୁତିକ ଜମି ଅଛି, ସେମାନଙ୍କର ଯେଉଁଠି ସୁବିଧା ଅଛି, ଜଳସେଚନର ସୁବିଧା ଅଛି, ସେମାନେ କିଛି ନା କିଛି ଚାଷ କରନ୍ତୁ, ଲାଭଜନକ ଫସଲ ଯେଉଁଟାକ ଲାଭ। ଯେମିତି ମକା କହିଲି, ସୂର୍ଯ୍ୟମୁଖୀ କହିଲି, ସୂର୍ଯ୍ୟମୁଖୀ କଲେ ଘରର ରିକ୍ୱାରମେଣ୍ଟ ଫିଲ୍ ଅପ୍ ହୋଇଗଲା, ତେଲ କିଣିବାକୁ ପଡ଼ିବ ନାହିଁ। ମକା କଲେ ମାର୍କେଟିଂ କରିବେ, 1,00,000 ଟଙ୍କା ରୋଜଗାର କରିବେ। ତେଣୁକରି କିଛି ନା କିଛି କରିବା ଉଚିତ, ଏମିତି ଖାଲି ବୁଲିବା, ଚାକିରି ପଛରେ ଉଡ଼ିବା, ଚାକିରି କେଉଁଠୁ ଆସିବ। ଆମେ ନିଜେ କଲେ ଦେଶ ବଞ୍ଚିବ, ଚାଷ ହେଉଛି ଦେଶର ମେରୁଦଣ୍ଡ। ଯଦି ଚାଷ ନ ହେବ ଦେଶ ଯେତେ ପଇସା ଥିଲେ ବି ଖାଇବାକୁ ପାଇବ ନାହିଁ।